ଘରେ ଆମର ଏଇଭଳିଆ ରୋଷେଇ କରୁଥିଲୁ ଯେଭଳିଆ ମଟନ ଆଉ ମାଛ ହଉଛି କାଠ ଚୁଲା ରୋଷେଇ ଯୋଉଟା କି ଘରେ ଆମ ଘରେ ହେଲେ ଗ୍ୟାସ କରୁଛନ୍ତି ଇଏ କିନ୍ତୁ କାଠ ଚୁଲାରେ କରୁଛନ୍ତି ଲୋକ ଅନ୍ୟ ବାଣ୍ଟୁଛନ୍ତି ଆମେ ତ ତା କରିପାରିବୁନି ତଥାପି ଯଦି ଲୋକ ଅସୁବିଧାରେ ପଡିଛି ହଁ ଯାଉ ଯେମିତି ପଇସା ପତ୍ର ସେମିତି ମୋର ମୋଟିଭେଟ୍ କାହା ପଇସା ନାହିଁ ମୁଁ ତ ନଚିନି ଯିବି ହଁ ଖାଇକି ଯାଉ ଖାଇବ ଭଲ ଭଲ ସବୁ ସବୁ ଆଇଟମ୍ ଟପ୍ ଆଜ୍ଞା ମଟନ ମଟନ ତ ସବୁଠୁ ବେଷ୍ଟ ବେଷ୍ଟ ଆମେ ପାଖାପାଖି 5 ବର୍ଷ ହେଲା ଖାଇ ଆସୁଛୁ ବହୁତ ବଢିଆ ମଟନ ଏଇଟା ଭାଙ୍ଗି 2 ଥର ହେଇଗଲା କାର ବାଲା ଗୋଟେ ମଦ ପିଇଥିଲା ବାଡ଼େଇଦେଲା ଭୋରୁ ଏମିତି ବି କୌଣସି ଜିନିଷ ଗୋଟେ ନାହିଁ ଯଦି କିଏ କହିଥିବେ ଯେ ଭଲ ହେଇ ନାହିଁ ସବୁ ଆଇଟମ୍ ଭଲ ରହେ ନା ମଟନଟା ସବୁ ଦେଖିନ ମଟନଟା ହେଇନ ମଟନ ପ୍ରିୟ ଟିକେ କିଏ ଭଲ କହିଲେ ଆଉ କିଛି ଜଣ ସେ ଶୁଣିବେ ସିଏ ଆସିବେ ଯଦି ଖରାପ କହିବେ ଲୋକ ଆସିବେ ମୋ ପାଖକୁ 1 ନମ୍ବର ଖାଇବା 1 ନମ୍ବର ଖାଇବା ନଣ୍ଡା ଭାଇଙ୍କର ନଣ୍ଡା ଭାଇଙ୍କର ମୁଁ ତ ଭଲ କହିଲେ ତ ଭଲ ହବନି ଆଜ୍ଞା କିନ୍ତୁ ମୋର ମନୋବୃତ୍ତି ଭଲ ମୁଁ କରେ ସେଥିପାଇଁ ମୁଁ କେବେ ଖରାପ କରିବାକୁ ଚାହେଁନି ଅଳ୍ପ ବରଂ ଭଲ ହବ ଯେତେବେଳେ ଆସ ମଟନ ଖାଏ ମଟନ ଭଲ ରହେ ଝୋଳଟା ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ମୋଟା ଟାଇପ୍ର ଅଛି ନା ମୋଟା ଟାଇପ୍ର ଅଛି ତା ସହିତ ଏ ଚର୍ବି ପିସ୍ ଦେଖନ୍ତୁ ପୁରା ଗୋଟେ ଗୋବାଲିଆ ଚର୍ବି ପିସ୍ ହ୍ୟାଲୋ ହାଏ ନମସ୍କାର ମୁଁ ବାପି ମୁଁ ଅମୂଲ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆମେ ବି ଭଲରେ ଅଛୁ ଆମେ ଏବେ ଆସି ପହଞ୍ଚିଛୁ ଭୁବନେଶ୍ୱରର ବାଲିଅନ୍ତାଠାରେ ଆଉ ଆପଣମାନଙ୍କୁ ସାଙ୍ଗମାନେ ଆଜି ଗୋଟେ ନେଇକି ଯିବୁ ନୂଆ ମଟନ୍ ପଏଣ୍ଟ ବାଲିଅନ୍ତାର ନୂଆ ମଟନ୍ ପଏଣ୍ଟ ନଣ୍ଡା ଭାଇଙ୍କ ସ୍ପେଶିଆଲ୍ ଖାସି ମାଂସ ମଟନ୍ ଆଉ ଦେଶୀ ଚାଳିଆ ହୋଟେଲର ମଜା ନେବା ଆଉ ତା ସହିତ ମଟନ୍ର ମେକିଂର ପ୍ରୋସେସ୍ ଦେଖାଇବୁ ଆଉ ଆପଣ ଯଦି ଆମ ଚ୍ୟାନେଲ୍ରେ ସର୍ବପ୍ରଥମ କରିଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ କେଉଁ ଲୋକେସନ୍ରେ ଅଛି ଖାଇବା କେମିତି ରହୁଛି ଆଉ ଆମେ ତ ଆଗରୁ ବହୁତ ସାରା କମେଣ୍ଟ ପାଇଲୁଣି ଯେ ଭାଇଙ୍କର ଆସିକି ଆପଣ ଥରେ ଟେଷ୍ଟ କରନ୍ତୁ କେମିତି ଖାଇବା ରହୁଛି ଜଣାନ୍ତୁ ଆଉ ଯିବା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ କେଉଁଠି ଲୋକେସନ୍ ରହୁଛି ଭିଡ଼ିଓରେ ଜଣେଇବୁ ଆଉ ଖାଇବା କେମିତି ରହୁଛି ଆସନ୍ତୁ ଗୋଟେ ଆଜି ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ କମେଣ୍ଟରେ ନିହାତି ମତାମତ ଜଣେଇବେ ଆସନ୍ତୁ ଯିବା ଦେଖନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଦେଖନ୍ତୁ କ'ଣ କେମିତି ଆମ ରୋଷେଇ ଚାଲିଛି ଦେଖିବା ଭାଇ ନମସ୍କାର ନମସ୍କାର କ'ଣ ଏବେ ଚାଲିଛି ମଟନ୍ ଚାଲିଛି ଏଇଟା ମଟନ୍ଟା ଆଜ୍ଞା ଏଇ କାଠ ଜାଳେଣି ଛୁଲିରେ ହେଉଛି ନା ଆଜ୍ଞା ଆଜ୍ଞା କ'ଣ କେମିତି ଗୋଳେଇଲେ ଟିକେ ଦେଖିବା ଏବେ କିଛି ସମୟ ହେଲା ବସିଛି ଆଜ୍ଞା ଏମିତି ସିଝି ସିଝିକି ହେଉଛି ଆଜ୍ଞା କ'ଣ କେତେ କେଜିର ମେକିଂ ହେଇଛି ଆଜି 10 କେଜି 10 କେଜି ହେଉଛି ଗୋଟେ ତ ମାଲ କାଟେ ଗୋଟେ ଖାସି ଖାସି କଟା ଖାସି ନା ଖାସି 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 ମୋର ଆସେ ବାଳ କାଟିରୁ ଆସେ ବାଳ କାଟିରୁ ଆଣନ୍ତି ଏମିତି ଜଗିକି ଆଣନ୍ତି ନା ନା ମୁଁ ଯାଇକି ନେଇକି ସକାଳ 7ଟା ଆପଣ ଯାଇକି ନିଜେ ଆଣନ୍ତି ନାଁଟା କ'ଣ ଭାଇ ନଣ୍ଡା ଭାଇଟା କ'ଣ ନଣ୍ଡା ଭାଇ ଗାଦିବ୍ରହ୍ମ ହୋଟେଲ ଚିକେନ୍ କଷା ହବ ଚିକେନ୍ କଷା ହବ ଚିକେନ୍ କଷା ରେଡ଼ି ହେଇଗଲାଣି ନାଇଁ ବାହାରିନି ବାହାରିବ ବାହାରିବ ହବ ସେଇଟା ବି ଗୋଟେ କାଠ ଚୁଲା ରହିଲା ନା ହଁ ଦୁଇଟା କାଠ ଅଛି ଆଉ ଗୋଟେ କାଠ ଚୁଲା ପଛପଟ ଅଛି କାଠ ଜାଳେଣି ଚୁଲାର ଟେଷ୍ଟ ଟିକେ ଅଲଗା ଆସିବ ସେଥିପାଇଁ କରୁଛନ୍ତି କାଠ ଜାଳେଣି ନିଶ୍ଚିନ୍ତ ହିଁ ଆସିବ ଦେଖନ୍ତୁ ମଟନ୍ ର କଲର୍ ବି ଆସିଗଲାଣି ନା ମଟନ୍ କଲର୍ ପୁରା ବଢିଆ ଆସିଛି ଆଉ ବାସ୍ନା ବି ପୁରା ମହକିଲାଣି ବାସ୍ନା ତ ଅଲଗା ପ୍ରକାର ପୁରା ଖାସି ମାଛ ରହୁଛି ନା ଆଜ୍ଞା ହଁ ମୁଁ ସକାଳ 7ଟାରେ ଯାଏ ଯାଇକି ନିଜେ କାଟିକି ନେଇକି ଆସେ ଆଜ୍ଞା ବାରିରେ କ'ଣ କେତେ ହେଉଛି ବାରିରେ ମୋର ଆସେ 20 କେଜି ଲେଖା ଆସେ ଯେ ଆଜି ଅର୍ଡର୍ ନାହିଁ 20 କେଜି କରନ୍ତି 20 କେଜି ମାନେ ବୁଧବାର ଶୁକ୍ରବାର ରବିବାର ତ ହୁଏନି ରବିବାର ତ ଛୁଟି ବନ୍ଦ ରହେ ଆଜ୍ଞା ଯାହା ଆଜି ଟିକେ କମ୍ କରିଛନ୍ତି 10 କେଜି ହେଇଛି ହଁ 10 କେଜି ଆଜି ମାନେ ଅର୍ଡର୍ କିଛି ଆସିନି ଯେ ଅର୍ଡର୍ କିଛି ଆସିନି ବୋଲି 10 କେଜି କରିଛନ୍ତି ଯଦି ଏବେ ଅର୍ଡର୍ ଆସେ ପୁଣି ଆସିବ ଯେହେତୁ ଆମର ରେଗୁଲାର ଦୋକାନ ରେଗୁଲାର କ'ଣ କେମିତି ଖାଇବାର ଖାଇବା ଭଲ ଭଲ ସବୁ ସବୁ ଆଇଟମ୍ ଟପ୍ ଆଜ୍ଞା ମଟନ ମଟନ ତ ସବୁ ବେଷ୍ଟ ବେଷ୍ଟ କ'ଣ କେମିତି କେବେ ମଟନ ଖାଇବୁ ଆମେ ଭୁବନେଶ୍ୱର କୋର୍ଟରୁ ବି ପଳେଇ ଆସିବୁ ଏଠିକି ମାନେ ଭୁବନେଶ୍ୱର କୋର୍ଟରୁ ବି ନଣ୍ଡା ନାଁ ଶୁଣିଲେ ଆମେ ପଳେଇ ଆସିବୁ ଆଜ୍ଞା ଏବେ ଠିକ ସେଠି କୋଉଠି ନ ଖାଇକି ଏତେ ହୋଟେଲ ଅଛି ଏଠିକି ପଳେଇ ଆସନ୍ତି ଏବେ ତ ସବୁ ଦୋକାନ ଭାଗିଗଲାଣି ଆଜ୍ଞା ସେଠି ତ ଆଉ ଦୋକାନ ନାହିଁ ଆଜ୍ଞା ତାପରେ ଖାଇବାକୁ ହେଲେ ଆମର ମନ ପସନ୍ଦ ଖାଇବା ଦରକାର ତେଣୁ ସେ ଟିକେ ଯାହା କହିଲେ ଦବ ତା ସାଥିରେ ଯଦି କହିବ ଟିକେ ଆଳୁ ଚଟଣି କର ଟିକେ ଅମୁକ କର ସମ କର ସେ ଟିକେ କରିକି ଦିଏ ଆଉ ମନ ଅନୁସାରେ ମନ ଅନୁସାରେ ଖାଇବାକୁ ଦିଏ ଆଉ କେବେଠୁ ଖାଇଲେଣି ଦୋକାନ ହେଲାଠୁ ଦୋକାନ କେତେ ବର୍ଷ ହେଇଛି ମନଟା
ମସଲା ଦିଆଯାଉଛି ମୋର କେବଳ କଞ୍ଚା ପିଆଜରେ, କଞ୍ଚା ପିଆଜ ଟିକେ ତେଲ ଲୁଣ ହଳଦୀ ମଟନ ଆଉ ଅଦା ମସଲା ଅଦା ରସୁଣ ପରେ ମୁଁ ଦିଏ ମାନେ ମଟନ କଷିବାର ଅଧ ଘଣ୍ଟା ପରେ ଅଦା ରସୁଣ ଅଲଗା କଷି ଯାଇକି ତେଲ ଦିଆଯାଏ ତାପରେ କଷା ହୁଏ ତେଲ ପିଆଜ ଆମର ତେଲ ପିଆଜ ଲୁଣ ହଳଦୀ ଲୁଣ ହଳଦୀ ଦେଇକି ଗୋଳେଇଲେ କିଛି ସମୟ ବସେଇ ଦେଲେ ଟିକେ ପାଣି ବାହାରି ଆସିବ ତା ତାପରେ ମସଲାଟା ଦେବେ ତାପରେ ମସଲା ଦିଏ କଞ୍ଚା ମସଲା ଦେବେ ନା ଗ୍ରେଭି ଦେବେ ନା ଗ୍ରେଭି ଦିଅ ଗ୍ରେଭି କଷି ହେଇକି ଦିଅ କଷି ଦେଇକି ଅଲଗା ଜାଗାରେ ଦେଇଦିଅ ଯେମିତି ବି କରନ୍ତୁ ଟେଷ୍ଟ ରହିଲେ ଗଲା ଆଉ କ'ଣ ଟେଷ୍ଟ ତ ନିଶ୍ଚିତ ତାପରେ କାଠ ଚୁଲାରେ କରୁଛନ୍ତି ତାପରେ ଆମର ହାଟ ମାଲ ନୁହଁ ଗାଁ ଗୋଳି ଖାସି ମାନେ ଗାଉଁଲି ଖାସି ଗାଉଁଲି ଖାସି ମାନେ ଖାସି ତ ଦୁଇ ପ୍ରକାର ଗୋଟେ ହାଟ ଖାସି ଗୋଟେ ଗାଁ ଫାର୍ମ ଖାସି ସେ ନୁହେଁ ଏଇଟା ଆପଣଙ୍କର ଗାଉଁଲି ଯୋଉଟା ଚରନ୍ତି ସେଇ ଖାସି ହଉ ସାର୍ ନମସ୍କାର ନମସ୍କାର କେତେ ବର୍ଷ ହେଇଗଲାଣି ଆପଣଙ୍କୁ 65 65 ବର୍ଷ ହେଇଗଲାଣି ତାପରେ ବି କାମ ଚଲେଇଛନ୍ତି ଲାଇନ କେବେଠୁ ଏ ଲାଇନ ରେ କାମ କଲେଣି ଏ ଲାଇନ ରେ କାମ କଲେଣି 5 ଟଙ୍କା ମାନେ 5 ଟଙ୍କା ଭଡ଼ା 5 ଟଙ୍କା ଥିଲା ହଁ ଦରମା ଆପଣଙ୍କର ହୁଁ ସେତେବେଳୁ ମାନେ କେତେ ବର୍ଷ ହେଇଥିଲା ଆପଣ ହଁ 12 ବର୍ଷ ଖଣ୍ଡ ହବ 12 ବର୍ଷରୁ ଏ ଲାଇନ ରେ ଅଛନ୍ତି କଣ କେମିତି 12 ବର୍ଷରୁ ପଢାପଢି କରୁନାହାନ୍ତି ନା ବାପ ଟିକେ ଭଲ ନୁହଁ ଆଜ୍ଞା ଘରେ ଟିକେ ଭଲ ରହିଲାନି ପରିସ୍ଥିତି ଭଲ ହେଲାନି ତେଣୁ ଏ ଲାଇନ କୁ ପଳେଇ ଆଇଲି ପାଣି ଭାର ହୋଟେଲ ବିଲ୍ଡିଂ ସବୁ ସେତେବେଳେ ଜଳର ଅଭାବ ଥିଲା ନା ସେତେବେଳେ ପାଣିରେ ପାଣିଟାକୁ ଭାର କରିକି ନଉଥିଲେ କୋଉଥିରେ ମାନେ ହାଣ୍ଡି ଫାଣ୍ଡି ନାଇଁ ଟିଣ ଥିଲା ଟିଣରେ ପାଣି ଭାର ନେଇକି ଯାଉଥିଲା ସେଉଠୁ କାର ବାଲା ଗୋଟେ ମଦ ପିଇଥିଲା ବାଡ଼େଇଥିଲା ଭୋର ଟାଇମ୍ ର ପୁରା ଗୋଡଟା ଏମିତି ନା ଚାଲୁଛନ୍ତି କେମିତି କଣ ମାନେ ଗୋଡ ବହୁତ ପ୍ରୋବ୍ଲେମ ହଉଥିବ ବେଶୀ ଚାଲିଗଲେ ଟିକେ ବିନ୍ଧା ବିନ୍ଧି ହଉଥିବ ଆଜ୍ଞା ଯାହା ପୁରା ଦୁଃଖ କଷ୍ଟରେ ବି ଆପଣ ବଢିଛନ୍ତି କାମ ବି ଆପଣ 65 ବର୍ଷରେ ବି କାମ ଗୋଟେ ଘାଣ୍ଟ ବି ହୁଏ ଆଳୁ ଭଜା ଆଳୁ ବସ୍ତା ଛତୁ ପନିର ଆଇଁଷ ଉପରେ ମୁଖ୍ୟ ହେଲା ମଟନ ମଟନଟା ମାଛ ଚିକେନ କଷାଟା ରହିଲା ଚିକେନ କଷାଟା ରହିଲା ମାଛ ରହିଲା ଆଜ୍ଞା ଏଇଟା ବି ଚିକେନଟା ବସେଇ ନେଇଛନ୍ତି ନା ଆଜ୍ଞା ଆଜ୍ଞା ବଢିଆ ଏମିତି ମସଲା ଦେଇକି ନା କ'ଣ କଲେ ନା ମସଲା ତ କଷିଆ ହେଇକି ଚିକେନ ପଡ଼ିଲା ମସଲାଟା କଷି ଦେଇକି ଏମିତି ଚିକେନ ପକେଇଲେ ବଢିଆ ସବୁ ସାଇଜ ପିସ୍ ବଢିଆ ସବୁଠୁ ଭଲ କଥା ହେଉଛି ଯେଉଁ କାଠ ଜାଳେଣି ଚୁଲାରେ କରୁଛନ୍ତି ରୋଷେଇ ରଖନ୍ତିନି ପାଖରେ ଖାଲି ସାହାଯ୍ୟ କରିବାକୁ ରଖିଛନ୍ତି ତେଣୁ ରୋଷେଇଟା ଆପଣ ନିଜେ କରିବେ ଚିକେନ ବାସ୍ନା ପୁରା ବଢିଆ ଆଉ ଏଠି ତ ମଟନଟା ରହିଲା ଆଉ ମଟନ ବସିଛି ଆଉ କେତେ ସମୟ ଲାଗିବ ମଟନ ଆଜ୍ଞା ହଁ 5-6 ବର୍ଷ ଖାଇଲେ ଆଜ୍ଞା କ'ଣ କେମିତି ଖାଇବାର ବଢିଆ ନେଇଛନ୍ତି କ'ଣ ମଟନ ମଟନ ଆଜ୍ଞା ମଟନ ଫେମସ୍ ତାଙ୍କର ଫେମସ୍ ମଟନ ଭଲ ଖାଇବା ବଢିଆ ଖାଇବା ସେ ଲାଇନ ଉପରେ ପିଲା ଯିବା ଦରକାର ଆଜ୍ଞା ମୋର ଲାଇନଟା ବହୁତ ଆଗ୍ରହ ଆଗରୁ ହୋଟେଲ ଥିଲା ବୋଲି ଆପଣଙ୍କର ଆଗ୍ରହ ହେଲା ଏଇ ଲାଇନ୍ ଆସିଯିବା ପାଇଁ ନହେଲେ ପାଠ ପଢିଥିଲେ ଚାକିରି ବାକିରି ବି କରିପାରିଥାନ୍ତେ ଗୋଟେ ଚାକିରି ଫରେ ନୁହେଁ ଫରେ ରହିଲେନି ନିଜ ସ୍ୱାଧୀନରେ ହୋଟେଲ କରିବେ ନିଜେ ଲୋକଙ୍କୁ ଗୋଟେ ଖାଇବାକୁ ଦେବେ ଏଇଆ ଚାହିଁଲେ ଆଉ ସେବା ମନବୃତ୍ତି ସେବା ମନବୃତ୍ତି ଟିକେ ରଖିଲେ ଆଉ ଠିକ ଅଛି ପଇସା କ'ଣ ସବୁ ନେଉନାହାନ୍ତି ସେ କଥା ନୁହେଁ ଖାଇବାଟା ଭଲ ଦେଇକି ନିଶ୍ଚିନ୍ତ ଭଲ ଏମିତି ବି କୌଣସି ଜିନିଷ ଗୋଟେ ନାହିଁ ଯଦି କିଏ କହିଦେବେ ଯେ ଭଲ ହେଇନାହିଁ ଆଜ୍ଞା ସେଠୁ ମୋତେ ବେଶୀ କଷ୍ଟ ଲାଗେ ମାନେ ସବୁବେଳେ ମୋର ମନ ପୁରା ଭଲ
ପଇସା କଣ ଆସୁଛି କଣ ନାହିଁ ଅଲଗା କଥା, ସେଥିରେ ମତଲବ ନାହିଁ, ସେଇଟା ତ ଅଲଗା କଥା, କିନ୍ତୁ ଲୋକ ଭଲ କହିଲେ ମତେ ଭାରି ଖୁସି ଲାଗେ, ଭଲ ଲାଗେ। ଆପଣ ଚାହାନ୍ତି ଜଣେ ଖାଇକି ଯାଉ, କିନ୍ତୁ ଭଲ ଜଣେ କହୁ। ମୂଷା କଣ ଏବେ ମାଛଟା ଧୋଉଛନ୍ତି ନା କଣ? ବଢିଆ, ଯା ହଉ, ବଢିଆ ସଫା କରିକି ଧୋଉଛନ୍ତି ନା। ମଟନ ର କଲର ବି ଏବେ ଠାରୁ ଆସିଗଲାଣି, କଲର କଣ କେମିତି ଦଉଛନ୍ତି କି ନା? ନା କଲର କଲର ନାହିଁ, ତାର ନିଜର କଲର ଗୋଟେ ଆସୁଛି, ଦେଶୀ ମସଲାରେ କରୁଛନ୍ତି ଯେମିତି ସେଇ କଲର ଆସୁଛି। ଆଳୁ ବି ପକେଇ ଦେଇଛନ୍ତି, ବଢିଆ ପୁରା ବାସ୍ନା ଗୋଟେ ଅଲଗା ଆସିଯାଉଛି ମଟନ ମହୁ ପୁରା। ଏବେ ରେଡି ହେଇଗଲା ସବୁ ପୁରା ଫାଇନାଲ। ଏଇଟା କଣ ଦେଲେ? ଏଇଟା ଅଳେଇଛୁ ଗୁଜୁରାତି ଯାଇପାର କୁଟାର ମସଲାଟା ଯୋଉ। ଆଜ୍ଞା, ଯା ହଉ, ସେ ଗୋଟେ ବାସ୍ନା ବଢିଆ ଆସୁଛି। ଧନିଆ ଦେଇଦେବି ନା? ସବୁବେଳେ ଭାଇ ସବୁବେଳେ ଖାଆନ୍ତି କଣ କେମିତି ଟେଷ୍ଟ ରହେ? ଖାଇବା ସବୁ ଆଇଟମ ଭଲ ରହେ ନା? ମଟନଟା ମଟନ ପ୍ରିୟ ଟିକେ, ତେଣୁ ଖାଇବା ଭଲ ରହେ। ଆଉ ମଟନଟା ତ ଭଲ ହେଲେ ଅଲଗା ଆଇଟମ ତ ଭଲ ରହୁଥିବ ଆଉ ଲାଗୁଛି। ଆଉ ବହୁ ଲୋକ ଆସନ୍ତି ମନଆଡୁ ବି ଆସନ୍ତି। ଆଜ୍ଞା, ଜାଣିଲେଣି ଭଲ ହଉଛି ବୋଲି ଶୁଣିକି ଆସୁଛନ୍ତି। ଭଲ କହିଲେ ତ ଭଲ ହବନି, କିନ୍ତୁ ମୋର ମନବୃତ୍ତି ଭଲ, ମନବୃତ୍ତି ଭଲ ଭଲ ତେଣୁକରି ନିଆଁ ପାଣି କଥା କଣ ହବ କହନେ, କିନ୍ତୁ ମନବୃତ୍ତି ମୋର ଭଲ। ଯଦି ଗୋଟେ କଷ୍ଟମର ମନ ଦୁଃଖ କଲା ଖାଇକି ମତେ ବହୁତ କାଟେ, ସେଥିପାଇଁ ମୁଁ କେବେ ଖରାପ କରିବାକୁ ଚାହେଁନି। ଅଳ୍ପ ବରଂ ଭଲ ହଉ, କାରଣ ଗୋଟେ ଲୋକ ପଇସା କମଉଛି ପେଟ ପାଇଁ, ଯଦି ସେଟା ତାର ଖରାପ ହେଇଯିବ ସେ ପଇସାର ମୂଲ୍ୟ କ'ଣ? ସେଥିପାଇଁ ମୋର ମନବୃତ୍ତି ମୁଁ ସବୁବେଳେ ଅଳ୍ପ ହଉ ଭଲଟି ହଉ, ଜଣେ ଭଲରେ ଗଣ୍ଡେ ଖାଇକି ଖାଇକି ଯାଉ ଶାନ୍ତିରେ। ସେମିତି ପଇସା ପତ୍ର ସେମିତି ମୋର ମୋ ଡିମାଣ୍ଡ, କାହାପରେ ପଇସା ନାହିଁ, ମୁଁ ତ ନଚିନି ଯିବି, ହଁ ଖାଇକି ଯାଉ। ମୋର ମନ କାହାର ପଇସା ନାହିଁ, ହଁ ସେମିତି କିଛି ବାଧ୍ୟତାମୂଳକ ନୁହେଁ, ଲୋକ ଅନେକ ବାଣ୍ଟୁଛନ୍ତି, ଆମେ ତ ତା କରିପାରିବୁନି। ତଥାପି ଯଦି ଗୋଟେ ଅସୁବିଧାରେ ପଡ଼ିଛି, ହଁ ଯାଉ। ଏଇଟା ମାଛଟା ପଡ଼ିଗଲା ନା, ମାଛ ଛାଣିଲେ, ଯା ହଉ ବଢିଆ। ମଉସା 65 ବର୍ଷ ବୟସରେ ବି ଯାହା କାମ ଚଲେଇଛନ୍ତି, ସେଇଟା ବଢିଆ ଲାଗୁଛି। ଏଇ ମାଛଟା କ'ଣ ରହିଲା? ରୋହି ମାଛ, ରୋହି ପିସ୍ ବି ବଢିଆ ଅଛି, ଜବରଦସ୍ତ ବଡ଼ ବଡ଼ ପିସ୍ ଅଛି। ଏବେ ଭାଇ ଆପଣଙ୍କର ସବୁ ଆଇଟମ୍ ରେଡ଼ି ହେଇଗଲା। ଆଜ୍ଞା, ଏଇଟା କ'ଣ ରହିଲା? ଭାତ ରହିଲା ଫାଷ୍ଟ, ଭାତ ରହିଲା, ଭାତ ଉଷୁନା ଭାତ ରହିଲା। ଆଜ୍ଞା, କ'ଣ ଚାଉଳ କହିଲେ? ରିତିକା, ରିତିକା ଭଲ ଲାଗୁଛି ଭାତଟା, ଜଣା ପଡ଼ିବ ଖାଇଲେ। ଡାଲ ଫ୍ରାଏ, ଏଇଟା ଡାଲ ଫ୍ରାଏ ରହିଲା। ଆଜ୍ଞା, ଆଳୁ ଭର୍ତ୍ତା ରହିଲା, କଣ କେମିତି ଏଟା କରିଛନ୍ତି? ଜାରିଲା ଭଳିଆ ହେଇକି ଭଲ ଜିରା ଫୁଟଣ ଦେଇକି, ଫୁଟଣ ଜିରା ଦେଇକି ଜିରା ଦିଆହେଇଛି। ଆଜ୍ଞା, ସାଲାଡ ଏଇଟା କାକୁଡ଼ି ସାଲାଡ଼ଟା ରହିଲା। ଆଜ୍ଞା, ଧନିଆ ଫଣିଆ ଦେଇକି ପିଆଜ ଫିଆଜ ଦିଆହେଇଛି। ଡାଲମାଟା ହେଇଛି, ଏଇଟା ଆମର ଚିକେନଟା ତ ବସିଛି ଆଉ ମାଛଟା ପଡିବ ଉପରେ ଆଉ ମାଛଟା ଛଣା ଚାଲିଛି, ପଡିବ ସୋରିଷ ବେସରରେ କରିଛି। ସୋରିଷ ବେସରରେ ଯେମିତି ଘରେ କରନ୍ତି ଆମର ସେଇ ଟାଇପ୍ର ଧଳା ବେସର, ଧଳା ସୋରିଷ, ଧଳା ସୋରିଷରେ ଟେଷ୍ଟ ଆସିବ ଗୋଟେ ଭଲ ଜଣା ପଡୁଛି ନା। ଏଇଟା ତ ମୁଖ୍ୟ ଆଇଟମ୍ ବୋଲେ ମଟନ ରହିଲା ଆଉ, ଲଣ୍ଡା ଭାଇଙ୍କର ସ୍ପେଶାଲ ମଟନଟା ଆଉ ବାସ୍ନା ପୁରା, ବାସ୍ନା ପୁରା ଜବରଦସ୍ତ ପିସ୍, ବାସ୍ନା ବି ବଢିଆ, ମଟନ ମହୁ ପୁରା ଆଉ। କେତେ ପିସ୍ ଏମିତି ରହିବ ଗୋଟେ ଥାଳିରେ? 4 ପିସ୍ ରହୁଛି, 4 ପିସ୍ ରହିବ, ଆଳୁ ରହିବ, ଆଳୁ ଝୋଳ ରହିଲା ମାନେ ଭାତରେ ଖାଇଲା ଭଳିଆ ଆଉ। ଆଜ୍ଞା, ପଛରେ ମାଗିଲେ ଆଳୁ ଝୋଳ। ଆଜ୍ଞା, କାହାର ମନ ଦୁଃଖ ହବନି ମାନେ ଆପଣ ଚାହାନ୍ତି କାହାର ମନ ଦୁଃଖ କରିବ? ଲୋକ ଆସନ୍ତୁ ଶାନ୍ତିରେ ଖାଇକି ଯାଆନ୍ତୁ। ଆଉ ମିଲ୍ ସିଷ୍ଟମ କଣ କେମିତି ରଖିଛନ୍ତି? ମଟନ ମିଲ୍ ସାର୍ ହଉଛି 220 220 ରଖିଛନ୍ତି, ତା ସାଙ୍ଗରେ ଆଇଟମ୍ କଣ ରହିବ? ସାଲାଡ଼ ରହିବ, ରାଇସ୍ ରହିବ, ସାଲାଡ଼ ରହିବ, ରାଇସ୍ ରହିବ, ତାପରେ ଆଳୁ ଭର୍ତ୍ତା ଟିକେ ଦିଆହବ ସେଠାରେ, ଆଳୁ ଭର୍ତ୍ତା ଟିକେ ଦିଆହେଲା, ପଛରେ ଭାତ ଚାହିଁଲେ ନେଲେ ଆଉ ଆଳୁ ଝୋଳ ଟିକେ ଆଜ୍ଞା ଦିଆଯିବ। ରହିଲା ଚିକେନଟା, ଚିକେନ 120, ଚିକେନ ମିଲ୍ଟା 120 ଅଷ୍ଟ୍ରେଲିଆ ବାଟ କଲର୍ ବାଟ ରଖିଛନ୍ତି। ଆଜ୍ଞା,
ଯାହା ହଉ ଭଲ ତ କଲର୍ ବାର୍ଡର ଭଲ ପ୍ରାଇସ୍ ରଖିଛନ୍ତି ଯାହା ହଉ ବେଶୀ ଚିକେନ୍ ଟାଇପ୍ର ଲାଗିବ ବାସ୍ନା ବି ସେମିତି ହଉଥିଲା ଆମେ ଆସିଲା ହଉ ଠିକ୍ ଅଛି ତା ଦେହରେ କ'ଣ ଦେବେ ସାଲଡ଼ ଆଳୁ ଭର୍ତ୍ତା ରହିବ ମଟନ ଯେମିତି ରହିବ ଭାତ ରହିଲା ଆଜ୍ଞା ପଛରେ ଚାହିଁଲେ ଝୋଳ ନେଲେ ସେଟା ସେମିତି ଚାରି ପିସ୍ ରହିଲା ଆଉ ମାଛ ମିଳିଲା ସତୁରୀ ଟଙ୍କା ମାଛ ମିଳିଲା ସତୁରୀ ରହିଲା ମାଛ ଭାତ ଡାଲି ଭଜା ମାଛ ଭାତ ଡାଲି ଭଜା ସାଲଡ଼ ସାଲଡ଼ ବି ରହିଲା ସାଧା ରହିବ ଭାତ ରହିବ ଡାଲି ରହିବ ତରକାରୀ ଭଜା ଶାଗ ମୁଗ ଭର୍ତ୍ତା ସାଲଡ଼ ସାଧାରେ ସବୁ ଭେରାଇଟି ରହିବ ସତୁରୀ ଟଙ୍କା ତାର ମିଳିଲା କେତେ ସତୁରୀ ଟଙ୍କା ସତୁରୀ ଟଙ୍କା ପଛରେ ଚାହିଁଲେ ନେଇପାରିବି କିଛି ନାଗେ ସେ ଗୋଟିଏ ଥର ପଛରେ ଯାହା ମାଗିଲେ ବି ସେ ପଛରେ ଯାହା ଲାଗିଲେ ବି ସେ ଗୋଟେ ପଇସା ଆଜ୍ଞା ଯାହା ହଉ ବଢ଼ିଆ ସ୍ପେଶାଲ ରହିବ ଛତୁ ଛତୁ ପନିର ସ୍ପେଶାଲ ଆଇଟମ୍ ଛତୁ ପନିର ରଖିଛନ୍ତି ଗୋଟେ ଏକ୍ସଟ୍ରା ପାଇଁ ସେଇଟା 50 ଟଙ୍କା ଆଜ୍ଞା ଠିକ୍ ଅଛି ଯାହା ହଉ ବଢ଼ିଆ ହଉ ଆମେ ଖାଇବା ଏଇଟା ଆପଣଙ୍କ ହୋଟେଲର ପଛପଟଟା ରହୁଛି ଆଜ୍ଞା ମାନେ ଯେମିତି ଜଙ୍ଗଲର ଭିୟୁଟା ହେଇଛି ଆଜ୍ଞା କହିବାକୁ ଗଲେ ତ ଜଙ୍ଗଲ ଭିୟୁ ଆଉ ଆଜ୍ଞା ଜଣେ ଯଦି ଚାହିଁବେ କିଛି ମାନେ ସାଙ୍ଗସାଥି ଆସିକି ଏଠି ମାନେ ନଣ୍ଡା ଭାଇଙ୍କ କତୁରୁ ପାର୍ସଲ ନେଇକି ଏଠି ଜଣେ ଆପଣଙ୍କ କହିବା କଥା ଏଇଆ ମାନେ ଫିଷ୍ଟ ଟାଇପ୍ର ଅନୁଭବ କରିପାରିବେ ଜଙ୍ଗଲ ବଣଭୋଜି ଟାଇପ୍ର ବଣଭୋଜ ତ କହିଲେ ଚଳିବ ବଣଭୋଜି ଟାଇପ୍ର ମାନେ ବଣ ଭିତରେ ହୋଟେଲଟା ହେଇଛି ଆଜ୍ଞା ଜଙ୍ଗଲ ଭିତରେ ହୋଟେଲଟା କରିଛନ୍ତି ଭଲ ବାତାବରଣ ଭଲ ଜାଗା ଆଜ୍ଞା ଭଲ ଖାଇବା ବି ମଧ୍ୟ ଆପଣ ମାନେ ଖାଇକି ଥରେ ମୋତେ କହିଲେ ମୋତେ ଭଲ ଲାଗିବ ଆଜ୍ଞା ତେଣୁ ଗୋଟେ ଆସିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଆଉ ଖାଇବା ତ ଭଲ ରହିଲେ ଲୋକ ବହୁତ ଖୋଜି ଖାଜିକି ବି ଆସିବେ କାରଣ ଲୋକଙ୍କୁ ଆଉ ଇଏ ନାହିଁ ନା ଲୋକ ଯୋଉଠି ଭଲ ଖାଇବା ରହିବ ଲୋକ ପହଞ୍ଚିଯିବେ ସେଠି ଆଉ ଆପଣଙ୍କର ବି ଖାଇବାର ଆମେ ଦେଖିଲୁ ମେକିଂ ପ୍ରୋସେସ୍ ଦେଖିଲୁ ବହୁତ ବଢିଆ ରହିଲା ତା ସହିତ ବି ରଖିଛନ୍ତି ଗୋଟେ ପୁରା ଜଙ୍ଗଲ ଭିୟୁର ମାହୋଲଟାକୁ ରଖିଛନ୍ତି ତା ସହିତ ଜଣେ ବି ଆସିକି ଏଠି ଗୋଟେ ପିକନିକ୍ ପାର୍ଟି ଭଳିଆ ବି କରିପାରିବ ଆସନ୍ତା ରବିବାର ଦିନ ଅଛି 50 ଜଣ ବଢିଆ ଆପଣ ନିଶୁଆ ମଉସା ନାଇଁ ଏକ ନମ୍ବର ଖାଇବା ଦେଖନ୍ତୁ ଏଠି ମାଛ ମିଲ୍ ଗୋଟେ ଲାଗିଛି ଦେଖନ୍ତୁ ମାଛର ସାଇଜଟା କେମିତି ମାନେ ମୁଣ୍ଡ ପିସ୍ ନେଇଛି ଦେଖନ୍ତୁ ମୁଁ ଗୋଟେ ଖାଇବି ଆଉ ବଢିଆ ତା ସହିତ ଭାତ ରହିଲା ଏଇଟା ଆପଣଙ୍କର ବୁଟ ଡାଲି ତରକାରୀ ଗୋଟେ ରହିଲା ଏଇଟା ଶାଗ ଭଜା ରହିଲା ଆଳୁ ଶାଗ ଆଉ ଆଳୁ ପରିବ ଆଉ ଡାଲି ତ ଦରକାର ନାହିଁ ଡାଲି ଝୋଳ ଅଛି ମାଛ କାକୁଡ଼ି ରହିଲା ପିଆଜ ରହିଲା ତା ସହିତ ଇଏ ବି ମଟନ୍ ମିଲ୍ଟା ରହିଛି ଆଉ ମଟନ୍ ଦେଖନ୍ତୁ ଆଉ ପିସ୍ ଆଉ ମଟନ୍ ପିସ୍ ବଢିଆ ଅଛି ତା ସହିତ ଏଇ ଚର୍ବି ଦେଖନ୍ତୁ ଏଇ ଚର୍ବି ପିସ୍ଟା ଆଉ ଏମିତି ଅଛି 4 ପିସ୍ ମଟନ୍ ରହୁଛି ତା ସହିତ ଝୋଳ ଆଳୁ ଆଉ ଭାଇ ବି ଖାଉଛନ୍ତି ସାଙ୍ଗରେ ଅଛନ୍ତି ଭାଇ ଅଛନ୍ତି ସାଙ୍ଗରେ ବଡ଼ ଭାଇ ଅଛନ୍ତି ଆଉ ବଡ଼ ଭାଇ ଆମର ପ୍ରେସ୍ ଲାଇନ୍ର କ'ଣ କହିବି ଆପଣ ଏଠି କେବେଠୁ ଖାଇଲେ ଆମେ ପାଖାପାଖି 5 ବର୍ଷ ହେଲା ଖାଇ ଆସୁଛୁ ବହୁତ ବଢିଆ ମଟନ୍ ଏଇ ନଣ୍ଡା ଭାଇଙ୍କ ହୋଟେଲ ଖାଇବା କ'ଣ କେମିତି ରୁହେ ଖାଇବା ଏକଦମ ବହୁତ ବଢିଆ ଆପଣ ସାଧା ମିଲ୍ ବି ଖାଆନ୍ତୁ ବହୁତ ବଢିଆ ରହୁଛି ଆଉ ମଟନ୍ ମିଲ୍ ବି ଖାଆନ୍ତୁ ମାଛ ମିଲ୍ ଖାଆନ୍ତୁ ବହୁତ ବଢିଆ ରହୁଛି ମଟନଟା ବୋଧେ ଆଜି ଆମକୁ ମଟନ୍ ଆଜି ଆମେ ଅର୍ଡର୍ ହେଇଥିଲୁ ମଟନ୍ ସରିଯାଇଛି ସାଧା ଖାଉଛୁ ଭାଇ ଆମର ମାମୁଁ ଆମର ମାଛ ଖାଉଛନ୍ତି ଆଜ୍ଞା ମାଛ ଖାଉଛନ୍ତି ସାଧା ଖାଉଛି ଆଉ ଆପଣ ମାଛ ନେଇଥିଲେ ଆଜ୍ଞା ମଟନ୍ ପାଇଲେନି ମଟନ୍ ପାଇଁ ବରାଦ କରିଥିଲି ମାଛ ପାଇଲି ଆଜ୍ଞା କେବେଠୁ ଖାଇଲେଣି ଆଜି କି ଏଠି ଆମେ ଖାଉଛୁ 5-7 ବର୍ଷ ହେଇଯିବ 5-7 ବର୍ଷ ହେଲାଣି ଖାଇଲେଣି ତେଣୁ ଖାଇବା ଭଲ ରହେ ଖାଇବା ମାନେ ଘରେ ଉଠୁ ବଳି ଘରେ ରୋଷେଇ ବଳି ଘରେ ଆମର ଏଇଭଳିଆ ରୋଷେଇ କରୁଥିଲୁ ଯେଭଳିଆ ମଟନ୍ ଆଉ ମାଛ ହେଉଛି ଆଜ୍ଞା ତାଙ୍କର କାଠ ଚୁଲାରେ ରୋଷେଇ ହେଉଛି କାଠ ଚୁଲା ରୋଷେଇ ଆଜ୍ଞା ଯୋଉଟା କି ଘରେ ଆମ ଘରେ ହେଲେ ଗ୍ୟାସ୍ କରୁଛନ୍ତି ଇଏ କିନ୍ତୁ କାଠ ଚୁଲାରେ କରୁଛନ୍ତି ତେଣୁ ତା ଟେଷ୍ଟଟା ବି ଭଲ ରହୁଛି ଆମେ ମଟନ୍ ପାଇଁ ବରାଦ କରୁଥିଲୁ ଲାଷ୍ଟକୁ ପାଇଲୁ ମାଛ ମଟନ୍ ପାଇଲୁନି ମାନେ ଏମିତି କ୍ରେଜ୍ ରହୁଛି ଯେ ମଟନ୍ର ମଟନ୍ ଆଜ୍ଞା ସେଥିପାଇଁ ଲୋକ ଆସିଲେ ଖାଇଲେ ଆପଣଙ୍କୁ ପାଇଲା ବେଳେ ବି ସରିଯାଇଛି ଆଜ୍ଞା ଯାହା ହଉ ଆମେ ଅର୍ଡର୍ରେ ରଖିଥିଲୁ ବୋଲି ଆମେ ଗୋଟେ ପ୍ଲେଟ୍ ପାଇଛୁ ଆଉ ଗୋଟେ ପିସ୍ ବି ନାହିଁ ମାଛ ମୁଣ୍ଡଟେ ଅଛି ଯାହା ହଉ ମୁଣ୍ଡଟା ବି ବଢିଆ ବଡ଼ ସାଇଜ୍ର ଅଛି ଆଉ ଖାଇବା ଟେଷ୍ଟ କରିବା ଏଙ୍କ ସ୍ପେଶାଲ ମଟନ୍ ଝୋଳଟା ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ମୋଟା ଟାଇପ୍ର ଅଛି ନା ମୋଟା ଟାଇପ୍ର ଅଛି ତା ସହିତ ଏ ଚର୍ବି ପିସ୍ ଦେଖନ୍ତୁ ପୁରା ଗୋଟେ ଗୋଦାଲିଆ ଚର୍ବି ବଢ଼ିଆ ଆଉ ଭାଇ ତ ପିସ୍ ଦେଖନ୍ତୁ ମଟନ୍ ଟିଣ୍ଡର୍ କେମିତି ଜାଣିପାରୁଥିବେ ହାତ ଲଗେଇବେ ବଢିଆ ଅଛି ରୋଷେଇରେ ତ ଦେଖିଲେ ଆପଣ ଦେଖିଲେ ପୁରା ଭୀମାଞ୍ଚରେ କେମିତି ସେ ବନଉଥିଲେ ହାଲକା ହାଲକା ଦେଇକି ବାସ୍ନା ବାସ୍ନାର କେହି କହିପାରିବେନି ବାସ୍ନା ଯେମିତି ମଟନ୍ ହେଉଛି ମାନେ ଖାଇବା ଜବରଦସ୍ତ ଅଛି ନା କ'ଣ ଟେଷ୍ଟ କେମିତି ହେଲା କାଠ ଚୁଲିର ମଟନ୍ ଆପଣ ଖାଇଲେ ଜାଣିବେ ଆଉ ଏଇଟା ଗୋଟେ ମାଛର ମୁଣ୍ଡ ଏବେ ଷ୍ଟାର୍ଟିଂ ହବ ପୁରା ଫୁଲ୍ ଷ୍ଟାର୍ଟ ହବ ଖାଇବାଟା ଝୋଳ ଗ୍ରେଭି ରହିଲା
ଯେଉଁ କହୁନାହାନ୍ତି ନଣ୍ଡା ଭାଇଙ୍କ ସ୍ପେଶିଆଲ ମଟନ ଆଉ କ୍ରେଜ୍, ଏମିତି କ୍ରେଜ୍ ରହୁଛି ଯେ ଏଠି ମଟନ ପ୍ଲେଟ୍ଟେ ପାଇବା ଭାରି କଷ୍ଟ। ବଢ଼ିଆ ଖାଇବା ଜିନିଷଟା ଦେଖନ୍ତୁ, ବଢ଼ିଆ ଅଛି। ସାଙ୍ଗରେ ଇଏ ବୁଟ ଡାଲି, ମାନେ ସାଧାର ବୁଟ ଡାଲି ଆଉ ମୋତେ ମାଛ ମୁଣ୍ଡ ମିଳିଯାଇଛି। ବଢ଼ିଆ ଆଉ ଟେଷ୍ଟ ଜବରଦସ୍ତ ଅଛି, ଝୋଳଟା ବି ବଢ଼ିଆ ଅଛି। ସୋରିଷ ବେସର ନା, ଘରେ ଯେମିତି ସୋରିଷ ସୋରିଷ ବେସରରେ ଯେମିତି କରନ୍ତି ଝୋଳଟା ସେମିତି ହେଇଛି। ବଢ଼ିଆ ଏଇଟା ଆଳୁ ବୁଟ ବୁଟ ପଡ଼ି ଗୋଟେ ହେଇଛି। ଯାହା ବି ଦେଖନ୍ତୁ ପିସ୍ ପୁରା, ମାନେ ପିସ୍ର ସାଇଜ୍ ଆଉ କ୍ୱାଲିଟି ଜାଣିପାରୁଥିବେ ହାତରେ, ଏମିତି ହାତରେ ଲଗାଉଛନ୍ତି ଆଉ ତ ଖାଇବା ତ ମିଲ୍ ଷ୍ଟାର୍ଟ ସାଢ଼େ ବାରଟା ପାଖାପାଖି ଷ୍ଟାର୍ଟ ହେଇଯାଉଛି। ଆପଣ ପାଖାପାଖି ସାଢ଼େ ବାରଟାରୁ ଆସୁଛନ୍ତି ଯଦି ଖାଇବା ପାଇଁ, ନହେଲେ ତାପରେ ଏଠି ଗହଳି ହେଇଯାଉଛି। କ'ଣ କେମିତି ଖାଇବା, ଖାଇବା ବଢ଼ିଆ ଅଛି, ଯାହା ବି ଖାଉଛୁ ତା ଟେଷ୍ଟ ଗୋଟେ ଭଲ ଅଛି। ଖାଇବା ପୁରା ଦେଖୁଥିଲେ ତ, ଆଉ ମଟନ, ଆଉ ମଟନ ମେନ୍ଲି ମଟନ ରହୁଛି ଭାଇଙ୍କର, ନଣ୍ଡା ଭାଇଙ୍କ ସ୍ପେଶିଆଲ ମଟନ। ଆପଣ ଆସନ୍ତୁ ଖାଆନ୍ତୁ ଥରେ, ତାପରେ ଭିଡ଼ିଓରେ ଜଣେଇବେ କମେଣ୍ଟରେ କେମିତି ମଟନ ଥିଲା। ଆଉ ମଟନ ଆସିକି ପହଞ୍ଚି ବାସ୍ନା ମେକିଂ ବେଳେ ଦେଖିଲେ ବାସ୍ନାରେ ବି ମହକୁଛି ଜାଗା ପୁରା, ଆଉ ଦେଶୀ ଚାଳିଆ ଢାବାରେ ଆଉ ମଟନ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ବାରିରେ ତ ମଟନ ଆଙ୍କର 10 କିଲୋରୁ 20 କିଲୋ ପାଖାପାଖି କରୁଛନ୍ତି ପର୍ ଡେ। ତା ସହିତ ରହୁଛି ଚିକେନ, ରହୁଛି ଚିକେନ ବି କଷା ଟାଇପ୍ର ବି କରୁଛନ୍ତି। ଯାହା ବି ଦେଖିଲେ ମେକିଂ ଦେଖୁଥିଲେ, ଆଉ ଖାଇବା ତ ଜବରଦସ୍ତ ଥିଲା। ମଟନ ଭାତ ସାଲାଡ଼ ଫାଲାଡ଼ ରହୁଛି, ତା ସହିତ ଆଳୁ ଭର୍ତ୍ତା ରହୁଛି। 220 ଟଙ୍କା ମଟନ ମିଲ୍ ରହିଲା, ଆଉ ମାଛ ମିଲ୍ଟା ତାଙ୍କର 70 ଟଙ୍କା ରହୁଛି। ମୁଁ ଖାଇଲି ସାଧା ମିଲ୍ ବି 60 ଟଙ୍କା ରହୁଛି, ଆଉ ସାଧା ମିଲ୍ଟା 60 ଟଙ୍କା ରହୁଛି, ଆଉ ମାଛ ମିଲ୍ଟା ମୁଁ ଖାଇଲି ଯେଉଁଟା 70 ଟଙ୍କା ରହୁଛି। ଆଉ ମୁଁ ତ ମୁଣ୍ଡ ପିସ୍ଟା ପାଇଲି ନେଲି, ପିସ୍ ବି ସରିଗଲା। ଟିକେ ଜାମ୍ ହେଇଯାଉଛନ୍ତି ବେଳେବେଳେ, ଏମିତି ଯେ ତହସିଲ କି ଲୋକ ଆସୁଛନ୍ତି, ରେଜିଷ୍ଟର ଅଫିସ୍ ଲୋକ ଆସୁଛନ୍ତି, ତେଣୁ ଏମିତି ଯା ହଉ ତାଙ୍କର କହିବା କଥା ବି ଖାଇବା ବି ସରିଯାଏ, ଡେଲି ସରିଯାଏ। ଆଉ ତ ଦିନ ଟାଇମ୍ରେ ଖାଲି ଗୋଟେ ଟାଇମ୍ରେ ହୁଏ, ଆଉ ତ ପୁଣି କ'ଣ କହିଲେ ଅଫିସ୍ ଯେଉଁଦିନ ଖୋଲା ସେଇଦିନ ହୋଟେଲ ଖୋଲା, ନହେଲେ ରବିବାର ବନ୍ଦ ରହୁଛି। ତେଣୁ ଯାହା ହଉ ବଢ଼ିଆ ଖାଇବା ଥିଲା। ବାରିରେ କେବଳ ମଟନ ହେଉଛି, ବୁଧବାର ଶୁକ୍ରବାର ହେଉଛି ମଟନ, ଆଉ ଅର୍ଡ଼ର ଅନୁସାରେ ବି କରିପାରୁଛନ୍ତି ଯେଉଁମାନେ କହିବା କଥା ଯେ। ଆଉ ମେନ୍ଲି ରହୁଛି ସାଇଡ଼୍ରେ ଜଙ୍ଗଲଟା ରହୁଛି, ଜଙ୍ଗଲ ଭ୍ୟୁ ବି ଦେଖିବେ ସାଇଡ଼୍ରେ, ଜଙ୍ଗଲ ଗଛ ମଜା ନେବେ, ପବନ ଫବନ ଲାଗୁଛି, ବଢ଼ିଆ ଲାଗୁଛି। ଯଦି ଚାହିଁବେ ବି ଆପଣ ସେ ଭିତରେ ଯାଇକି, ଏଇଟା ଲୋକେସନ୍ ଆପଣଙ୍କର ଯାଉଛି ବାଲିଅନ୍ତା ତହସିଲ, ବାଲିଅନ୍ତା ତହସିଲ ରହୁଛି, ସବ୍ ରେଜିଷ୍ଟର ଅଫିସ୍ ବି ପାଖରେ ରହୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଜଣାଇବେ। ଆପଣ ତ ବହୁତ ସାରା କମେଣ୍ଟ କରୁଥିଲେ, ଆସନ୍ତୁ ଥରେ ରିଭ୍ୟୁ କରନ୍ତୁ, ଆଉ ଆପଣଙ୍କ ସହରକୁ ତ ଆସିଛୁ, ନିହାତି ମତାମତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଫେସବୁକ୍ରେ ଯଦି ଦେଖୁଛନ୍ତି ପେଜ୍ଟିକୁ ଫଲୋ କରିବେ, ତା ସହିତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରିବେ, ଆଉ ମଟନ ଟେଷ୍ଟ ନେବେ ଆସିକି କେମିତି କ'ଣ ରହିଲା। ଆଉ ଲୋକେସନ୍ ଆସନ୍ତୁ ଆପଣମାନଙ୍କୁ ଜଣାଇବେ, ଏଇଟା କେନାଲଟା ରହୁଛି। ଆପଣ ଯଦି ଆସୁଛନ୍ତି ଟଙ୍କପାଣି ରୋଡ଼ରୁ, ଆପଣଙ୍କର ଏଇଟା ଆସିବ 2 କିଲୋମିଟର ରହିବ ଟଙ୍କପାଣି, ଯେଉଁ ସାଇ ମନ୍ଦିର ରହୁଛି, ସାଇ ମନ୍ଦିରରୁ ଆସିଲେ 2 କିଲୋମିଟର ରହୁଛି। ଏଇଟା ମେନ୍ଲି ଆପଣ ଲୋକେସନ୍ ଯଦି ନେବାକୁ ଚାହୁଁଛନ୍ତି, ଆଗରେ ରହୁଛି ବାଲିଅନ୍ତା ତହସିଲ କାର୍ଯ୍ୟାଳୟ, ଦେଖନ୍ତୁ ବାଲିଅନ୍ତା ତହସିଲ ରହୁଛି, ତା ସହିତ ସବ୍ ରେଜିଷ୍ଟର ଅଫିସ୍ ବି ରହୁଛି ସେଇଠୁ ଠିକ୍। ଜଷ୍ଟ ବ୍ୟାଗ୍ ଆସିଲେ ଏଇଠି ରହିବ, ନଣ୍ଡା ଭାଇଙ୍କ ଚାଳିଆ, ଦେଶୀ ଚାଳିଆ ଝୁମ୍ପୁଡ଼ି ହୋଟେଲ ଗୋଟେ, ବଢ଼ିଆ। ଆଉ ଥରେ ଆସନ୍ତୁ ଖାଆନ୍ତୁ। ଆଉ ବାଳକାଟି ଏଠି ରହୁଛି ଆପଣଙ୍କର 4 କିଲୋମିଟର, ଉତ୍ତରା ରହୁଛି 6 କିଲୋମିଟର, ଠିକ୍ ଅଛି। ଲୋକେସନ୍ ବି ଡେସ୍କ୍ରିପ୍ସନ୍ରେ ପାଇବେ। ବୁଝୁଛୁ, ବାଏ ବାଏ, ପୁଣି ଦେଖାବ ନୂଆ ଏକ ଭିଡ଼ିଓ।